ନମସ୍କାର। ଆଜି ଗୋଟେ ଖବର ମିଳିଲା ଏଲ୍ I C ତରଫରୁ। ସେଇଟା ମୁଁ ଭାବିଲି ସମସ୍ତଙ୍କୁ ଜଣେଇବି କି ଏଇ ବର୍ଷ ମାର୍ଚ୍ଚରେ ଟୋଟାଲ୍ ଯେଉଁମାନଙ୍କର ମ୍ୟାଚୁରିଟି ହେଇଯାଇଛି, ମାନେ ଏଲ୍ I C term ସରିଯାଇଛି, ମ୍ୟାଚୁରିଟି ହେଇଯାଇଛି, ପ୍ଲସ୍ ଯେଉଁମାନଙ୍କୁ ମନି ବ୍ୟାକ୍ ମିଳୁଛି, ଯେଉଁ 5 ବର୍ଷକୁ ଥରେ ମନି ବ୍ୟାକ୍ ପଲିସି ଯେଉଁମାନଙ୍କର ମିଳେ, 5 ବର୍ଷ ଥରେ ପଇସା ଆସେ, ସେମାନଙ୍କର ଟୋଟାଲ୍ ମିଶେଇକି 24,000 କୋଟି ଟଙ୍କା ସାଙ୍କସନ୍ ହେଇଛି ଟୋଟାଲ୍ ସେମାନଙ୍କୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେଉଁମାନଙ୍କୁ ମିଳିବାର ଥିଲା 24,000 କୋଟି। ତାମାନେ ଯେଉଁମାନଙ୍କର ମ୍ୟାଚୁରିଟି ସରିଯାଇଛି ସେମାନଙ୍କ ପଇସା, ପ୍ଲସ୍ ଯେଉଁମାନଙ୍କର ମନି ବ୍ୟାକ୍। ତା ପାଇଁ କ'ଣ ଦରକାର? ଯେଉଁମାନଙ୍କର ମ୍ୟାଚୁରିଟି ହେଇଯାଇଛି, ସେମାନେ ତ ତାଙ୍କର ବଣ୍ଡ ନେଇକି ଦେବେ, ପ୍ଲସ୍ ବ୍ୟାଙ୍କ ଡିଟେଲ୍ସ ବି ସେମାନେ ଦେବାକୁ ପଡ଼ିବ, ମାନେ ରିସେଣ୍ଟ ବ୍ୟାଙ୍କ ଡିଟେଲ୍ସ। ଏଲ୍ I C କଲାବେଳେ ତ ଯଦି ଅଲଗା ବ୍ୟାଙ୍କ ଦେଇଥିବେ, ବର୍ତ୍ତମାନ ଆଉ ଗୋଟେ ବ୍ୟାଙ୍କ ଥିବ, ସେ ବ୍ୟାଙ୍କ ଡିଟେଲ୍ସ ସହିତ ତାଙ୍କର ପଲିସି, ଏଲ୍ I C bond ନେଇକି ଦେବାକୁ ପଡ଼ିବ। ଆଉ ଯେଉଁମାନଙ୍କର ମନି ବ୍ୟାକ୍ ପଲିସି ଥିଲା, 5 ବର୍ଷକୁ ଥରେ ଆସୁଥିଲା କି 4 ବର୍ଷକୁ ଥରେ ଆସୁଥିଲା, ସେମାନଙ୍କର ବି ବ୍ୟାଙ୍କ ଡିଟେଲ୍ସ ପୁରା ନେଇକି ଦେବାକୁ ପଡ଼ିବ। ତ ଯେଉଁମାନେ ଦେଇନାହାନ୍ତି, ସେମାନେ ନିଜ ନିଜ ବ୍ରାଞ୍ଚରେ ନେଇକି ଦେଇ ଦିଅନ୍ତୁ। ବର୍ତ୍ତମାନ ତ ଦେଇ ହେବନି, ଲକଡାଉନ୍ ଖୋଲିଲା ପରେ ଯେଉଁମାନଙ୍କର ଟାଇମ୍ ହେଉଛି ମନି ବ୍ୟାକ୍ ପଲିସିର ପଇସା ଆସିବା ପାଇଁ, ଏଇଟା ଦେଖିଦିଅନ୍ତୁ ପଲିସି ଡେଟ୍ ଅନୁସାରେ କି ମାର୍ଚ୍ଚ, ଏପ୍ରିଲ, ମେ ଭିତରେ ତାଙ୍କର ଟାଇମ୍ ଥିଲା କି ମନି ବ୍ୟାକ୍ ଆସିବା ପାଇଁ। ଆଉ ଯେଉଁମାନଙ୍କର ଏଇ ଏଇ ଆସିବାର ଥିଲା ଏବେ କି ଆଗକୁ 2-3 ମାସ ଭିତରେ କି 6 ମାସ ଭିତରେ ଆସିବାକୁ ଅଛି, ଯଦି ବ୍ୟାଙ୍କ ଡିଟେଲ୍ସ ଦେଇନାହାନ୍ତି, ସେମାନେ ମୋତେ କଣ୍ଟାକ୍ଟ କରିପାରିବେ। ମୋ ପାଖରେ ସେମାନେ ପଲିସି ନ କରିଥିଲେ ବି ମୁଁ ସେମାନଙ୍କୁ ସାହାଯ୍ୟ କରିବି। ବର୍ତ୍ତମାନ ତ ଚେନ୍ନାଇରେ ଅଛି। ଚେନ୍ନାଇରେ ଯେଉଁ ଭାଇମାନେ ଅଛନ୍ତି, ସେମାନେ ଇମିଡ଼ିଏଟଲି ଦେଲେ ମୁଁ ଯାଇକି ବ୍ରାଞ୍ଚ ତାଙ୍କ ସେ ଯେଉଁ ବ୍ରାଞ୍ଚରେ ବି, ଚେନ୍ନାଇରେ ଯେଉଁଠି ବି ବ୍ରାଞ୍ଚ ଅଛି, ମୁଁ ନେଇକି ଅଫିସ୍ ଖୋଲିଲା ମାନେ ଇମିଡ଼ିଏଟଲି ନେଇକି ଦେଇପାରିବି। ଆଉ ଓଡ଼ିଶା ବ୍ରାଞ୍ଚରେ ମୁଁ ଲକଡାଉନ୍ ଖୋଲିଲେ ଆସିବି। ଆସିଲା ପରେ ସେଇଠି ମୁଁ ନିଶ୍ଚିନ୍ତ ଦେବା ପାଇଁ ଯାଇକି ଚେଷ୍ଟା କରିବି ସେମାନଙ୍କର। ଆଉ ଗୋଟେ ବହୁତ ବଡ଼ କଥା, ଏଲ୍ I C loan ଏଇ ସିଚୁଏସନ୍କୁ ଦେଖିକି ଲୋନ୍ ବି ଦେଉଛି। ଲୋନ୍ କେଉଁମାନଙ୍କୁ ଦେଉଛି? ଯେଉଁମାନଙ୍କର ପଲିସି 3 ବର୍ଷରୁ ଅଧିକ ହେଇଯାଇଛି। ତ ଯେଉଁମାନେ ଚାହୁଁଛନ୍ତି, ପଇସାର ପ୍ରୋବ୍ଲେମ୍ ଅଛି, ଲୋନ୍ ଦରକାର ତାଙ୍କ ପଲିସି ଉପରେ, ତ ସେମାନେ ଯାହା ପାଖରେ ପଲିସି କରିଥିବେ ତାଙ୍କୁ କଣ୍ଟାକ୍ଟ କରନ୍ତୁ, ନଚେତ୍ ମୋତେ ବି କଣ୍ଟାକ୍ଟ କରିପାରିବେ। ମୁଁ ତାକୁ ନିଶ୍ଚିନ୍ତ ହେଲ୍ପ କରିବି ସେଇ କେସ୍ରେ। ଆଉ ଥରେ କହି ରଖୁଛି, ଯେଉଁମାନଙ୍କର 3 ବର୍ଷରୁ ଅଧିକ ଯେକୌଣସି ଇନ୍ସୁରାନ୍ସ କରିଛନ୍ତି, 3 ବର୍ଷରୁ ଅଧିକ ହେଇଯାଇଛି। ମୁଁ ତ 2 ବର୍ଷରୁ 2.5 ବର୍ଷ ହେଇଛି ମାତ୍ର ଏଜେନ୍ସି। ମୋ ପାଖରେ ଯେଉଁମାନେ କରିଛନ୍ତି, ସେମାନେ ଲୋନ୍ ପାଇଁ ଏଲିଜିବୁଲ୍ ନୁହେଁ ଏପର୍ଯ୍ୟନ୍ତ। ଯେଉଁମାନେ ଆଗରୁ କରିଥିଲେ, ତାଙ୍କର ଯଦି ପଇସା ଲୋନ୍ ଦରକାର ପଡ଼େ, ଇନ୍ କେସ୍ ଏମର୍ଜେନ୍ସି କେସ୍ରେ, 2 ଦିନ 3 ଦିନ ଭିତରେ ସେମାନଙ୍କୁ ଲୋନ୍ ସାଙ୍କସନ୍ ହେଇଯିବ ତାଙ୍କ ପଲିସି ଉପରେ। ଲକଡାଉନ୍ ପରେ ଯଦି କିଛି ଆବଶ୍ୟକ ପଡ଼େ ଲୋନ୍ ପାଇଁ, ମୋତେ ଜଣେଇବେ ଆଉ ମୁଁ ଚେଷ୍ଟା କରିବି ସେମାନଙ୍କୁ ହେଲ୍ପ କରିବା ପାଇଁ। ଆଉ ବେଶୀ ଇମ୍ପୋର୍ଟାଣ୍ଟ କଥା ଏଇଟା ହେଲା, ଯେଉଁମାନଙ୍କର ମ୍ୟାଚୁରିଟି ହେଇଯାଇଛି ଏଇ 3 ମାସ ଭିତରେ, ତାମାନେ ଜାନୁଆରୀରୁ ଜୁନ୍ ଭିତରେ ଯେଉଁମାନଙ୍କର ମ୍ୟାଚୁରିଟି ହେଇଯାଇଛି କି ମନି ବ୍ୟାକ୍ ପଲିସିର ଟାଇମ୍ ହେଇଯାଇଛି ମନି ବ୍ୟାକ୍ ଆସିବାକୁ, ଯଦି ବ୍ୟାଙ୍କରେ ଦେଇନାହାନ୍ତି ବ୍ୟାଙ୍କ ଡିଟେଲ୍ସ, ଏଲ୍ I C ଅଫିସରେ ନେଇକି ରିସେଣ୍ଟ ଏବେକା ବ୍ୟାଙ୍କ ଡିଟେଲ୍ସ ନେଇକି ଦେଇ ଦିଅନ୍ତୁ ଲକଡାଉନ୍ ଖୋଲୁ ଖୋଲୁ। ଆଉ ସେମାନେ ଯେଉଁ ଏଜେଣ୍ଟ ଥ୍ରୁରେ କଲେ ତାଙ୍କୁ କଣ୍ଟାକ୍ଟ କରନ୍ତୁ, ନହେଲେ ମୋତେ କଣ୍ଟାକ୍ଟ କଲେ ମୁଁ ନିଶ୍ଚିତ ତାଙ୍କୁ ହେଲ୍ପ କରିବି। ଧନ୍ୟବାଦ।